ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯେ ଯଦି ଆପଣଙ୍କ ଉପରୁ ବେଆଇନ ହତା ଫଟା ନ ଯାଏ ତେବେ ଓଡ଼ିଶା ଫାଳ ଫାଳ ହୋଇଯିବ। ମତେ ଗତକାଲି ଯଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା, ଯଦି ଆପଣ ଯଶପାଲ ଶର୍ମାଙ୍କୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି, ଏଟା ଗୋଟେ ରିଭଲ୍ୟୁସନ। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସିଏ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯେଉଁଟା ଲାଗିଲା ସେ କହିଲେ। କିଏ କିଏ ଆପଣ ଯେଉଁ କହୁଛନ୍ତି ନରସିଂହ ବାବୁ ଯେଉଁ ବୟାନ ଦେଲେ, ସେ ତାଙ୍କ ୱେରେ ଦେଲେ, ଯଶପାଲ ଶର୍ମା ତାଙ୍କ ୱେରେ ଦେଲେ, ବୁଝିପାରିଲେ। ଏବେ ସେ ବିଷୟରେ ମୁଁ ବିଭିନ୍ନ କ୍ଷେତ୍ରରେ ମୁଁ କହୁଛି, ବା ମୁଁ କେବଳ ସିନେମା ବିଷୟରେ କହିବାକୁ ଅଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଯେଉଁ କଥାଟା ଅଛି ସେଇଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା, ଏଇଟା ତ ପଶ୍ଚିମ ପୂର୍ବର ନୁହେଁ, ଏଇଟା ତ ପୂର୍ବ ସେପଟର ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ। ମୋ କଥା ବୁଝିଲେ ତ? ମୁଁ ଯେଉଁ ଲଢୁଛି, ମୁଁ ଓଡ଼ିଆ ସିନେମା ପାଇଁ ଲଢୁଛି। ଆପଣ ବୁଝିପାରୁନାହାନ୍ତି ମୋ କଥାଟା। ମୁଁ ଯେଉଁ ଲଢେଇଟା ଲଢୁଛି କାହା ପାଇଁ ଲଢୁଛି ଆପଣ କୁହନ୍ତୁ ମୋତେ। ମୁଁ ଯେଉଁ ଲଢେଇଟା ଲଢୁଛି କାହା ପାଇଁ ଲଢୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ, ତାଙ୍କ ୱେରେ କହିଲେ। କାଲି ଗୋଟେ ସ୍ପୋର୍ଟସମ୍ୟାନ୍ ଆସିବ, ସିଏ କହିବ ଯଦି ଏମିତି ହେଲା, ଆଉ ଗୋଟେ କ'ଣ ୱେରେ କହିବ? ତ ଯେଉଁମାନେ ତାଙ୍କ ୱେରେ ତାଙ୍କ ଷ୍ଟାଇଲରେ କହିବେ, ଗୋଟେ ଆକ୍ଟରଟେ ଯଦି କହିବ, ସିଏ ତା ଷ୍ଟାଇଲରେ କହିବ। ତ ଆକୁ ଆକୁ ନେଇକି ଆ ସହିତ ମିଶେଇକି ଯଦି ଆପଣମାନେ ମିଶେଇଦେବେ, ଆମର ମେନ୍ ମୁଦ୍ଦା ଏଇଟା ନୁହଁ। ମେନ୍ ମୁଦ୍ଦା ହେଲା ଓଡ଼ିଆ ସିନେମା ଗୋଟିଏ ମାସ ଗୋଟିଏ ପ୍ରଡ୍ୟୁସର୍ର ଚାଲିବା ଦରକାର। ଆକୁ ନେଇକି ଆପଣମାନେ ସମସ୍ତେ ସାଥ୍ ଦେବେ କି? ମୁଁ ଫାର୍ଷ୍ଟ ପଚାରୁଛି, ସାଥ୍ ଦେବେ କି? ନା ନା, ମୁଁ ସେ ଭାଗ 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 ହବ ନ ହବ ସେ ଉପରେ ମୁଁ ଜାଣିନାହିଁ। ମୋତେ ଦରକାର ଓଡ଼ିଶାର ପ୍ରତ୍ୟେକ ପ୍ରଡ୍ୟୁସର୍, ଚାହେ ସେ ବଲାଙ୍ଗୀରର ହଉ, କଣ୍ଟାବାଞ୍ଜିର ହଉ, ସେ ସମ୍ବଲପୁରର ପ୍ରଡ୍ୟୁସର୍ ହଉ, ସେ କଟକର ପ୍ରଡ୍ୟୁସର୍ ହଉ, କୌଣସି ବି ପ୍ରଡ୍ୟୁସର୍ ହଉ, ତା'ର ସିନେମା ଅତି କମ୍ରେ ମାସେ ଲାଗିବା ଦରକାର ତା'ର ଗ୍ୟାରେଣ୍ଟିରେ। ଯଦି ସିନେମା ଚାଲିବନି, ପ୍ରଡ୍ୟୁସର୍ କହିବ ମୁଁ ହଟେଇଦେବି, ହଟେଇଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।